ଆଇଲି ନୟାଗଡ଼ ବଣିକ ଛକ ଯିବାକୁ। ଏଠି କିଛି କାମ ଥିଲା, ଜିନିଷ ଆଣିବାକୁ। ନୟାଗଡ଼ ଗୋଦାମ ଯୋଉଠି ଗଦି, ଯେଉଁଠାରେ ସବୁ ପନିପରିବା, ଫଳମୂଳ ଅଧିକ କ୍ୱାଣ୍ଟିଟି ମିଳେ, ତ ଯାଉଛି ଆଣିବାକୁ। ତ ସକାଳ ପାଖାପାଖି 5:30, ଗାଡ଼ି ପାଖାପାଖି ନୟାଗଡ଼ ଟ୍ରାଫିକ୍ ପାଖାପାଖି ହେଇଗଲାଣି। ତ ନୟାଗଡ଼ ଗୋଦାମ ରହିଛି, ଗୋଦାମ ସକାଳ ସକାଳ ତ ଆମେ ନେବା। ତ ଗୋଦାମ ସହିତ କିଛି ଏକ୍ସପିରିଏନ୍ସ କରିବା। ଫାଇନାଲି ଆସି ପହଞ୍ଚିଗଲେ ନୟାଗଡ଼ ବଜାରରେ, ଯେଉଁଠି ନା ଅଧିକ କ୍ୱାଣ୍ଟିଟିର ଜିନିଷ ମିଳେ। ତ ଯିବା ଆମେ ବଜାର ଭିତରକୁ। ତ ଦୁଇଟା ରାସ୍ତା ଅଛି, ଆମେ ଫାଷ୍ଟ ସେପଟ ରାସ୍ତାକୁ ଯିବା, ତାପରେ ଏପଟକୁ ଯିବା। ଫାଇନାଲି ମୁଁ ଆଜି ଆସିଥିଲି ଷ୍ଟଲ୍ ପାଇଁ ଜିନିଷ ନେବା ପାଇଁ। ଷ୍ଟଲ୍ ପାଇଁ, କଟଲେଟ୍ ପାଇଁ, କୋବି, ଲଙ୍କା, ଅଦା ଏସବୁ ଜିନିଷ ନେବା ପାଇଁ ଆସିଥିଲି। ତ ବଜାର ପାଖାପାଖି ଗହଳି ହେବାକୁ ଲାଗିଲାଣି, ତ ଆଗକୁ ଯିବା। ଆଗକୁ ଇଏ ହେଉଛି ଫାଷ୍ଟ ଗଳି ଏବଂ ସେକେଣ୍ଡ ହେଉଛି ସେପଟ ଗଳି। ତ ଦିନବେଳେ ସକାଳୁ ସବୁ ପାଖାପାଖି ସମସ୍ତେ 4ଟା ରାତିରୁ ଉଠିକି ଆସନ୍ତି ବଜାରରେ। ଯେଉଁ ଗୋଦାମରେ ଯାହା ଜିନିଷ ବିକା ହେବା କଥା, ସେସବୁ ତା ଜିନିଷ ସଜାଇ ରଖିଥାଏ। ଇଏ ହେଉଛି ବଜାର କାର୍ଯ୍ୟାଳୟ। ଏ ଯେଉଁ ବୋର୍ଡ଼ଟା ଦେଖୁଛନ୍ତି, ଏଠି ସବୁ ପ୍ରତ୍ୟେକ ଦିନ ଯେଉଁ ପନିପରିବା ହେଉ କି ଫଳମୂଳ, ଯାହାର ପ୍ରାଇସ୍ ସବୁ ଠିକ୍ରେ ତା'ର ବିବରଣୀ ରହିଥାଏ। ଏବଂ ଇଏ ହେଉଛି ସେକେଣ୍ଡ ଗଳି, ଯେଉଁ ଗଳିରେ ମୁଁ ଦେଖିଥିଲି ଯେ ପ୍ରଥମ ଗୋଟେ ଦୁଇଟା ଗଳି ଥିଲା, ଇଏ ହେଉଛି ସେକେଣ୍ଡ ଗଳି। ତ ଦେଖୁଥିବେ, ବଜାର ଘର ଗୁଡ଼ା ବହୁତ ଉନ୍ନତମାନର ହୋଇଛି, କିନ୍ତୁ ମଝିରେ ଟିକେ ଅପରିଷ୍କାର ହେଇଯାଇଛି। ବଟ୍ ଏଟା ସବୁଦିନ ସଫା କରାଯାଏ, କିନ୍ତୁ ଗହଳି ଭିତରେ ଇଏ ପୁଣି ଆଉ ଥରେ ଏମିତି ହୋଇଯାଏ। ତ ଏଠି ସବୁ ଏମିତି ବଲ୍ କ୍ୱାଣ୍ଟିଟିରେ ଦେଖନ୍ତୁ କିପରି ବିକା ହେଉଛି। ତ ଏମିତି ତ ଗାଁ ଗହଳିରେ ବିକାନି। ଇଏ ଯେଉଁ ଜିନିଷ ଆଣିଛନ୍ତି ଦେଖନ୍ତୁ, ଇଣ୍ଡିଭିଜୁଆଲ ଲୋକ ନିଜ ବାରିରେ ଯେଉଁ ଚାଷ କରିଥାନ୍ତି, ସେଗୁଡ଼ା ବିକିବାକୁ ଆଣନ୍ତି ଓ କମିଶନ ମାଧ୍ୟମରେ ତାଙ୍କେ ଏଥିରୁ ପ୍ରଫିଟ୍ କମେଇଥାନ୍ତି। ତ ଦେଖନ୍ତୁ କେତେ ପରିମାଣର କୋବି, ବନ୍ଧାକୋବି, ଲଙ୍କା ଆଉ ବାଇଗଣ ସବୁ ଏମିତି ଅଛି। ତ ଏମିତି ସବୁଦିନ ସକାଳ ପାଖାପାଖି 5ଟାରୁ 6ଟାରୁ ଆସିବାକୁ ପଡ଼େ ଜିନିଷ ନେବା ପାଇଁ। ଡେରି ହେଇଗଲେ ମିଳିବନି। ଏଠି ଦେଖି ଦିଅନ୍ତୁ, ନଡ଼ିଆ ଅଛି ଆଉ ବଢ଼ିଆଳ। ଏଇଟା ହେଉଛି ଫଳ ଗୋଦାମଟା, ଫଳ ଗୁଡ଼ା ଭିତରେ ଅଛି। ତ ଏମିତି ସବୁ ଜିନିଷ ରଖି ବିକ୍ରି କରାଯାଏ, ତ ଅଧିକ କ୍ୱାଣ୍ଟିଟିର। ଚାଲନ୍ତୁ ଯିବା ଆଗକୁ। ତ ବାହାରକୁ ବର୍ତ୍ତମାନ ପଳେଇ ଆସିଲି। ବର୍ତ୍ତମାନ ଦେଖା ହେଲା ଆମର ଜଣେ ଗାଁର ଲୋକ, ଦେଖିନିଅନ୍ତୁ। ଆଉ ଚିଣ୍ଟୁ ଏଠି ଆମର ଟମାଟୋ ଲୋଡ଼ ଲାଡ଼ କ'ଣ କରୁଥିଲା ଗୋଦାମ ପାଇଁ। ତ ଫାଇନାଲି ଗାଡ଼ି ନେଇ ବାହାରି ଯିବା ଜିନିଷ ନେବା ପାଇଁ। ତ ସମୟ ହେଇଗଲା ପାଖାପାଖି 7:30 ପାଖାପାଖି ହେଇଗଲାଣି। ଆଉ ଜିନିଷ ନେଇକି ପଳେଇବା ଘରକୁ ଯିବା। ଘରୁ ମୋର କୋବି ଫାଷ୍ଟ ଗଳି ଯେଉଁ ଗଳି ଯାଇଥିଲେ, ସେ ଗଳି କୋବି ନେବାର ଅଛି। ଚାଲନ୍ତୁ ଯିବା। ତ ଫାଇନାଲି ଆସି ମୁଁ ଜାଗାରେ ପହଞ୍ଚିଗଲି ଯେଉଁଠି ନେବି ଜିନିଷ। ତ ଏଇ ଗୋଦାମରୁ ନେବି ନା। ତ ଦେଖିପାରୁଥିବେ ଗୋଦାମରେ କେମିତି ଅଧିକ କ୍ୱାଣ୍ଟିଟିର ଅଦା ହେଇଛି। ତ ଏଠି ଆପଣ ଦେଖିପାରୁଥିବେ ଅଦା କେତେ ପରିମାଣର ଅଛି ଆଉ ଜିନିଷ ସବୁ ନେଉଛନ୍ତି। ଇଏ ହେଉଛନ୍ତି ଜଣେ ଗୋଦାମର ମାଲିକ। ତ ଆମେ ଆଗରୁ ବି ଜାଣିଛେ, ଗଦିଆନ ମହାଜନ ଯେଉଁ, ସେ ମାଲିକ ଘରୁ ଆସନ୍ତି ଆଉ ତାଙ୍କର ପାଞ୍ଚ ସାତ ଜଣ ପିଲା ଲାଗିଛନ୍ତି, ସମସ୍ତେ ଅଲଗା ଅଲଗା କାମରେ ଲାଗିଛନ୍ତି। ତ ତ ଫାଇନାଲି ମୁଁ ବର୍ତ୍ତମାନ ଜିନିଷ ଲୋଡ଼ କରିଦେଲି ଆଉ ଯିବା ଏଠୁ ବାହାରି ଘରକୁ। ଆଉ ବଜାର ମଧ୍ୟ ଖାଲି ହେବାରେ ଲାଗିଲାଣି, ଲୋକ ଆଉ ନାହାନ୍ତି ସେତେ, ଅଳ୍ପ ଲୋକ ଅଛନ୍ତି। ତ ତ ଖାଲି ଆଉ ଗୋଟେ ବସ୍ତା ଅଛି ପୁଣି ଆଉ ନେବାକୁ, ପାଖାପାଖି କୁଇଣ୍ଟାଲ ପ୍ଲସ୍ ଜିନିଷ ନେଇକି ଯାଉଛି। ତ ଆଜିର ଏମିତି କିଛି ଏକ୍ସପିରିଏନ୍ସ ଥିଲା ବଜାର ସହିତ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ସହିତ, ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।